ଥାଇଲାଣ୍ଡରେ ଚମକିବେ ଓଡ଼ିଆ ପୁଅ, ଟେନିସ୍ କୋର୍ଟରେ କରିବେ କମାଲ, ମନ୍ମୟଙ୍କ ମିଶନ ଏସିଆନ୍ ଗେମ୍, ଭାରତର କରିବେ ପ୍ରତିନିଧିତ୍ୱ। ଆଖିରେ ଆଖିରେ ସ୍ୱପ୍ନ ଆଉ ଅଦ୍ୟମ ଇଚ୍ଛାଶକ୍ତିକୁ ନେଇ ଟେନିସ୍ କୋର୍ଟରେ ଚାଲିଛି ଜୋରଦାର ପ୍ରୟାସ। କେମିତି ଚାମ୍ପିଅନସିପ୍ରେ କରିବେ ବିଜୟ, ତାକୁ ନେଇ ଦିନ ରାତି କରୁଛନ୍ତି ଅଦ୍ୟମ ପରିଶ୍ରମ। ଆମେ କହୁଛୁ ଭୁବନେଶ୍ୱର ଶିବାନନ୍ଦ ଶତବାର୍ଷିକ ବାଳକ ବିଦ୍ୟାଳୟର ମନ୍ମୟ ପଟ୍ଟନାୟକଙ୍କ କଥା। ତାଙ୍କର ମିଶନ ଏସିଆନ୍ ଗେମ୍, ଏଥିପାଇଁ ସେ ଜୋରଦାର ପ୍ରସ୍ତୁତି ଜାରି ରଖିଛନ୍ତି। ନିକଟରେ 15 ବର୍ଷରୁ କମ୍ ଜାତୀୟ ସ୍ତରୀୟ ସଫ୍ଟ ଟେନିସ୍ ପ୍ରତିଯୋଗିତାରେ ଭଲ ପ୍ରଦର୍ଶନ କରିବା ଫଳରେ ଥାଇଲାଣ୍ଡ ଟିକେଟ୍ ହାସଲ କରିଛନ୍ତି ମନ୍ମୟ। ଏଥିରେ ସେ ଭାରତକୁ ପ୍ରତିନିଧିତ୍ୱ କରିବାର ସୁଯୋଗ ପାଇବେ। ଏଥିପାଇଁ ବିଦ୍ୟାଳୟର କ୍ରୀଡ଼ା ଶିକ୍ଷକ ଅଶୋକ କୁମାର ରାଉତରାୟ ଏବଂ ଓଡ଼ିଶା ସଫ୍ଟ ଟେନିସ୍ ଆସୋସିଏସନ୍ର ସାଧାରଣ ସମ୍ପାଦକ ତଥା କୋଚ୍ ମହମ୍ମଦ ଆଜମଙ୍କ ତତ୍ତ୍ୱାବଧାନରେ ଅଭ୍ୟାସ ଜାରି ରଖିଛନ୍ତି ମନ୍ମୟ। ଅହମ୍ମଦାବାଦରେ ଆମେ ଯାଇଥିଲୁ ନ୍ୟାସନାଲ୍ ଗେମ୍ସ ପାଇଁ, ସେଇଠି ଭଲ ପରଫର୍ମାନ୍ସ ଥିଲା ବୋଲିକି ମୁଁ ଏବେ ITSF ସିଲେକ୍ସନ୍ ହୋଇଛି ଥାଇଲାଣ୍ଡ ଯିବା ପାଇଁ ସଫ୍ଟ ଟେନିସ୍ରେ ଇଣ୍ଟରନ୍ୟାସନାଲ୍ ମ୍ୟାଚ୍ ପାଇଁ। ମୁଁ ଟାର୍ଗେଟ୍ ସେଇଠି ଯେମିତି ହେଲେ ଭଲ ପରଫର୍ମାନ୍ସ ଦେଇକି ଜିତିବା ପାଇଁ ଟାର୍ଗେଟ୍ ରଖିଛି, ଆଉ ସେଇଟା ଥାଇଲାଣ୍ଡର ପଟାୟା ସିଟିରେ ହେଉଛି। ମନ୍ମୟକୁ ନେଇ ବେଶ୍ ଆଶାବାଦୀ ଅଛନ୍ତି ବିଦ୍ୟାଳୟର କ୍ରୀଡ଼ା ଶିକ୍ଷକ ଏବଂ ଓଡ଼ିଶା ସଫ୍ଟ ଟେନିସ୍ ଆସୋସିଏସନ୍। ମନ୍ମୟ ଜାତୀୟ ସ୍ତରରେ ଯେଉଁଭଳି ପ୍ରଦର୍ଶନ କରିଥିଲେ ସେହିଭଳି ଭଲ ପ୍ରଦର୍ଶନ ଥାଇଲାଣ୍ଡରେ ବି କରିବେ ବୋଲି କହିଛନ୍ତି। ମନ୍ମୟଙ୍କ ଏହି ସଫଳତା ଓଡ଼ିଶା ସଫ୍ଟ ଟେନିସ୍ ପାଇଁ ଏକ ଦ୍ୱାର ଖୋଲିବା ସଦୃଶ। ଏହାଦ୍ୱାରା ଆଗକୁ ଅନେକ ଖେଳାଳି ଏହି ଖେଳରେ ନିଜ କ୍ୟାରିୟର କରିବାକୁ ଆଗେଇ ଆସିବେ ବୋଲି ସଫ୍ଟ ଟେନିସ୍ ଆସୋସିଏସନ୍ ପକ୍ଷରୁ କୁହାଯାଇଛି। ସଫ୍ଟ ଟେନିସ୍ର ଯେଉଁ ଆନ୍ତର୍ଜାତୀୟ କ୍ରୀଡ଼ା ପ୍ରତିଯୋଗିତା ଥାଇଲାଣ୍ଡରେ ହେବ, ସେଠି ଯିବା ପାଇଁ ସେ ମନୋନୀତ ହୋଇଛି। ଏହି କ୍ରୀଡ଼ା ଯେଉଁ ଜୁଲାଇ ମାସ 26-30 ତାରିଖ ପର୍ଯ୍ୟନ୍ତ ସେଠାରେ ଅନୁଷ୍ଠିତ ହେବ। ତେଣୁ ପିଲାମାନଙ୍କୁ ଆମେ ଏଠି ପ୍ରତ୍ୟେକ ଦିନ 4ଟା ବେଳେ ଶିକ୍ଷା ଦେଉଛୁ, ଏବଂ କଳିଙ୍ଗ ଷ୍ଟାଡିୟମରେ ମଧ୍ୟ ପ୍ରତ୍ୟେକ ଦିନ ରବିବାରରେ ସେମାନେ ଯାଉଛନ୍ତି ପ୍ରାକ୍ଟିସ୍ କରିବା ପାଇଁ। ତେଣୁ ଆମ ଟିମ୍ ଓଡ଼ିଶାର ଯେଉଁ ପିଲା 3 ଜଣ ସିଲେକ୍ଟ ହୋଇଛନ୍ତି ସେମାନେ ଭଲ କ୍ରୀଡ଼ା ପ୍ରଦର୍ଶନ କରିବେ ବୋଲି ମୋର ଦୃଢ଼ ବିଶ୍ୱାସ। ମୋର ଆଶାବାଦୀ ଅଛି କି ଯାହା ହେଉ ମନମୋହନ ପଟ୍ଟନାୟକ ଓଡ଼ିଶା ପାଇଁ କିଛି ଭଲ ଗୋଟେ ରେଜଲ୍ଟ ନେଇକି ଆସିବ। ଯେତିକି ପ୍ରାକ୍ଟିସ୍ କରାଇଛୁ ନିଶ୍ଚିତ ଭଲ ଆଶା ରଖିଛୁ, ଖେଳର ହାର ଜିତ୍ ରହିବ, ମୋର କିଛି ଆଶାରୁ କିଛି ଭଲ ରେଜଲ୍ଟ ଆସିବ ଆମ ଇଣ୍ଡିଆ ଟିମ୍ରେ। ଆମର ଆଉ ଗୋଟେ ପିଲା ଅଂଶୁମାନ ବାବୁ, ଯେଉଁଟା ଭେଙ୍କଟେଶ ସ୍କୁଲ ମିଡ଼ିୟମ୍ ପାଠ ପଢୁଛି, ସେ ଯେଉଁ ଅଣ୍ଡର 18 ସିଲେକ୍ସନ୍ ହେଇଛି ଓଡ଼ିଶାରେ, ଆମେ 2 ଜଣ ପାଇଛୁ, ଗୋଟେ ଅଣ୍ଡର 15 ଅଣ୍ଡର 18। ମନ୍ମୟଙ୍କ ଭଳି ଭୁବନେଶ୍ୱରରୁ ଅଂଶୁମାନ ବାବୁ ମଧ୍ୟ 18 ବର୍ଷରୁ କମ୍ କ୍ୟାଟେଗୋରିରେ ଭାରତୀୟ ସଫ୍ଟ ଟେନିସ୍ ଦଳରେ ପ୍ରତିନିଧିତ୍ୱ କରିବେ। ଏଥିରେ ଭଲ ପ୍ରଦର୍ଶନ କରି ଏସିଆନ୍ ଗେମ୍ରେ ସ୍ଥାନ ପାଇବାକୁ ଲକ୍ଷ୍ୟ ରଖିଛନ୍ତି ସମସ୍ତେ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ୍ ଜିତେନ୍ଦ୍ରଙ୍କ ସହ ସୁଶାନ୍ତ ସାହୁଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।